ନମସ୍କାର ଆପଣମାନଙ୍କୁ। ମୋର ଆଜି ବୋଉର 14 ଡିସେମ୍ବର 1 ତାରିଖ ଏକାଦଶୀରେ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଦେଖିବାକୁ ଯାଇଥିଲି ରାତିରେ ବତୁରେଇଥିବା ବିରି ଆଉ କାବୁଲି ବୁଟ ଚଣା ଠିକ୍ ଅଛି ନା ଠିକ୍ ନାହିଁ। ଏ କୁକୁରମାନେ ମୋତେ ହଇରାଣ କରୁଛନ୍ତି ସବୁବେଳେ। ତାକୁ ବଟାବଟି କରିକି ଆସିଲା ପରେ ବୋଉର ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଭାଣିଜିକି ଭଣଜା କହୁଥିଲା, ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖ। ଆଉ ଏଇଠି ନନା ଆସିକି କମ୍ ସମୟ ଭିତରେ ରୋଷେଇ ଷ୍ଟାର୍ଟ କରିକିନା ଖାଇବା ସବୁ ରେଡ଼ି କରିଦେଇଥିଲେ। ଆଉ ଏଇଠି ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ମୋର ଆସିକି ସମସ୍ତେ ଖାଇଥିଲେ। ଆଉ 2 ଜଣଙ୍କୁ, କୁମାର ସାନୁ ଆଉ ମିଷ୍ଟର ସାହିଲକୁ ଅପେକ୍ଷା କରି କରି ଏସି ବି ଖାଇଥିଲା 5ଟା ବେଳେ, କିନ୍ତୁ ଆସିପାରିଲେନି ଭାଇମାନେ। ନିରାଶରେ ଖାଇକିନା ଏଇ ନନା କ'ଣ ଏମିତି ଖାଇବା ବନେଇ, ଖାଲି ପେଟ ଗ୍ୟାସ୍ ହିଁ ଗ୍ୟାସ୍, ଗ୍ୟାସ୍ ହିଁ ଗ୍ୟାସ୍, ଆଉ କିଛି ନାହିଁ। ଆଉ ଏମିତି ମାଲ ସବୁ କମ୍ କମ୍ ହେଇଯାଇଥିଲେ, ଲୋକ ଆଉ କେହି ନଥିଲେ, କିନ୍ତୁ ଖାଇବା ବଞ୍ଚିଥିଲା। ଦେଇ ଆକୁ ତାକୁ ଫୋନ୍ ମାରି ପାର୍ସଲରେ ବ୍ୟସ୍ତ ଥିଲା। ଆଉ ଏଠି ମୋ ଭଣଜାମାନେ ସବୁ ହାଇଦ୍ରାବାଦର ଥିଲେ। ଆମ ବଡ଼ ଦିଦି ଯିଏ ହାଇଦ୍ରାବାଦ ଦିଦି, ସୋନି ଦିଦି, ସେ ମିଠା ନେଇକି ଯାଉଥିଲା। ଆଉ ଏ ମିଠା ହେଉଛି ପୁରା ସିଏ ଆଣିଥିଲେ। ଆଉ ଏଠି ପାର୍ସଲରେ ବ୍ୟସ୍ତ ଥିଲା ମୋ ସାନ ଭଉଣୀ। ମୁଁ କ'ଣ କରିବି? ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶମ୍ଭୁ।